ଆପଣ ମାନେ ସମସ୍ତେ ଦେଖୁଛନ୍ତି ଯିଏ ଯେତେ ଯୋଉଠିକି ଫାଇଭ ଟି ସଚିବ ଯାଇଛନ୍ତି ଆ ଭିତରେ ଏବେ ତ ଯାଜପୁର ଅଛନ୍ତି ଆଜି ଏବେ ପର୍ଯ୍ୟନ୍ତ ଓଡ଼ିଶା ସାରା ଯୋଉଠି ବି ବୁଲିଛନ୍ତି କୌଣସି ଜାଗାରେ ଆପଣମାନେ ଶାସକ ଦଳର ବଡ଼ ବଡ଼ ନେତା ମନ୍ତ୍ରୀ ବିଧାୟକ ତାଙ୍କର ଆଉ ଅନ୍ୟାନ୍ୟ କର୍ମକର୍ତ୍ତା ଏମାନେ କାହାକୁ ଦେଖୁନାହାନ୍ତି ଯାଜପୁରରେ ମଧ୍ୟ କେହି ମିଳୁନାହାନ୍ତି କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଉଛୁ ଆମେ ଆଜି ପର୍ଯ୍ୟନ୍ତ ଜାଣିଥିଲୁ ଯେ ଯାଜପୁରର ଜିଲ୍ଲାର ବିଜୁ ଜନତା ଦଳର ପ୍ରତିନିଧିମାନେ ଏମାନେ ଖୁବ୍ ଶକ୍ତିଶାଳୀ ପ୍ରଭାବଶାଳୀ ଏମାନେ କେବଳ ଯାଜପୁର ଜିଲ୍ଲାର ପ୍ରଭାବଶାଳୀ ନେତା ନୁହଁ ଏମାନେ ରାଜ୍ୟ ଶାସନକୁ ମଧ୍ୟ ପରିଚାଳନା କରୁଛନ୍ତି ବୋଲି ଜିଲ୍ଲାବାସୀଙ୍କର ଧାରଣା ଥିଲା ଏବେ କିନ୍ତୁ ଆମେ ଯେଉଁ ଦେଖିଲୁ ସଚିବଙ୍କ ପାଇଁ ଯେଉଁ 8 ଦିନ ରାତି ଅନିଦ୍ରା ହୋଇକି ଟେଣ୍ଟ ମରାଇବା ଲୋକ ଯୋଗାଡ଼ କରିବା ଏହିସବୁ କାମରେ ଏବଂ ଶେଷରେ 5T ପୋଷାକ ପିନ୍ଧାଇକି ଦଳୀୟ କର୍ମୀକି ପ୍ରତିବାଦର ସ୍ୱରକୁ ଚାପି ଦେବାର ଯେଉଁ ଉଦ୍ୟମ କରୁଛନ୍ତି ଇଏ ଜିଲ୍ଲାବାସୀଙ୍କୁ ଆଚମ୍ବିତ କରୁଛି ଆମକୁ ମଧ୍ୟ ଆଚମ୍ବିତ କରୁଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଭଳି ଗୋଟିଏ ପଟରେ ନରେନ୍ଦ୍ର ମୋଦି କହୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଲାଲକିଲ୍ଲା ଉପରୁ କହିଲେ କ'ଣ କହିଲେ ନା ଦୁର୍ନୀତି ହଟାଇବା ଭାରତବର୍ଷରୁ ଦୁର୍ନୀତି ଗୋ ବ୍ୟାକ୍ ଭ୍ରଷ୍ଟାଚାର ଗୋ ବ୍ୟାକ୍ ବଂଶବାଦ ପରିବାରବାଦ ଗୋ ବ୍ୟାକ୍ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି ଗୋଲାମୀ ମାନସିକତା ଗୋ ବ୍ୟାକ୍ କହୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ଗୋଲାମୀ ଭ୍ରଷ୍ଟାଚାର ବଂଶବାଦ ବା ପରିବାରବାଦକୁ ହଟେଇବା ସେତେବେଳେ ଆମର ମନ୍ତ୍ରୀ ଏମ୍ଏଲ୍ଏ ମାନେ ଯଦି ଦାସାନୁଦାସ କ୍ରୀତଦାସ ଭଳି ଆଚରଣ କରିବେ ଆଚରଣ ଏବଂ ଉଚ୍ଚାରଣରେ କ୍ରୀତଦାସ ହେବେ ଇଏ ଗଣତନ୍ତ୍ର ପ୍ରତି ଚରମ ଉପାସନ ତ ଆଉ କ'ଣ ସେଇଟା ତ ହେଉଛି ବର୍ତ୍ତମାନ ଜିଲ୍ଲାବାସୀଙ୍କ ଭିତରେ ଗୋଟିଏ ଚିନ୍ତାର କାରଣ ହୋଇଛି।